ନମସ୍କାର ସାଙ୍ଗମାନେ। ଜଣେ ଏମିତି ନେତା, ଯିଏ 24 ବର୍ଷ ଧରି ଓଡ଼ିଶା ଉପରେ ଏକଚାଟିଆ ଶାସନ କଲେ। ନା ଭଲରେ ଓଡ଼ିଆ କହିପାରୁଥିଲେ, ନା ପୂର୍ବରୁ ରାଜନୀତି ସହିତ କୌଣସି ସମ୍ପର୍କ ଥିଲା। ତଥାପି ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ 2024ରେ ହଠାତ୍ ସବୁକିଛି ବଦଳିଗଲା। ଯେଉଁ ନବୀନ ପଟ୍ଟନାୟକ ଅପରାଜେୟ ବୋଲି କୁହାଯାଉଥିଲେ, ସେ କେମିତି ହାରିଲେ ଆଉ କ'ଣ ଏବେ ବିଜେଡ଼ିର ବିଦ୍ରୋହ ଆରମ୍ଭ ହୋଇଛି? ଆସନ୍ତୁ, ଆଜିର ଏହି ଭିଡ଼ିଓରେ ବିଶ୍ଳେଷଣ କରିବା। ଗୋଟେ ସମୟରେ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତି ବିଷୟରେ କିଛି ଜଣାନଥିଲା। ସେ ଦିଲ୍ଲୀରେ ଜଣେ ପେଣ୍ଟର ଏବଂ ଲେଖକ ଥିଲେ। ତାଙ୍କର ସମ୍ପର୍କ ଜ୍ୟାକଲିନ୍ କେନେଡିଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ଥିଲା। କିନ୍ତୁ 2097ରେ ପିତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସବୁକିଛି ବଦଳିଗଲା। ସେ ଆସ୍କାରୁ ସାଂସଦ ହେଲେ ଏବଂ ତାପରେ ଗଢ଼ା ହେଲା ବିଜୁ ଜନତା ଦଳ, ମାନେ ବିଜେଡି। 2000 ମସିହାରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଲେ। ବିଜେପି ସହ ମେଣ୍ଟ କରି ସେ ନିଜର ଶାସନ ଆରମ୍ଭ କଲେ। ଲୋକେ ଭାବିଲେ ସେ ବେଶୀ ଦିନ ତିଷ୍ଠିବେନି, କିନ୍ତୁ ସେ ସମସ୍ତଙ୍କୁ ଭୁଲ ପ୍ରମାଣିତ କଲେ। ନବୀନ ପଟ୍ଟନାୟକଙ୍କ ସଫଳତାର ସବୁଠୁ ବଡ଼ କାରଣ ହେଲା କ୍ଲିନ୍ ଇମେଜ୍। ଯେତେବେଳେ କୌଣସି ମନ୍ତ୍ରୀ ଉପରେ ଦୁର୍ନୀତିର ଅଭିଯୋଗ ଆସେ, ସେ ତୁରନ୍ତ ତାଙ୍କୁ ବଦଳାଇ ଦିଅନ୍ତି। ସେ ମାଆମାନଙ୍କର ପ୍ରିୟ ହେଲେ ମିଶନ ଶକ୍ତି ଜରିଆରେ। 5ଟି ମଡେଲ ଆଣି ସେ ପ୍ରଶାସନରେ ବଡ଼ ପରିବର୍ତ୍ତନ ଆଣିଲେ। ହକି ବିଶ୍ୱକପ୍ ହେଉ କିମ୍ବା ବାତ୍ୟା ମ୍ୟାନେଜମେଣ୍ଟ, ଓଡ଼ିଶା ବିଶ୍ୱସ୍ତରରେ ଏକ ନିଜର ପରିଚୟ ସୃଷ୍ଟି କଲା। କିନ୍ତୁ ଏଠି ଏକ ବଡ଼ ପ୍ରଶ୍ନ ଉଠେ, ସବୁକିଛି ଠିକ୍ ଥିଲା ଯଦି, ତେବେ 2024ରେ ବିଜେପି କାହିଁକି ସରକାର ଗଢ଼ିଲା? ବିରୋଧୀମାନେ ଅଭିଯୋଗ କରନ୍ତି, ନବୀନ ବାବୁ ଆଉଟସାଇଡରମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବିକେଏନ୍ ପାଣ୍ଡିଆନଙ୍କ ପ୍ରଭାବ ଏବଂ ଓଡ଼ିଶା ଅସ୍ମିତା ପ୍ରସଙ୍ଗ ବିଜେଡ଼ିକୁ ଭାରି ପଡ଼ିଲା। ଆଜି 2026ରେ ସ୍ଥିତି କ'ଣ? ଆଜି ବିଜେଡି ଭିତରେ ବିଦ୍ରୋହ ଦେଖାଯାଉଛି। ଅନେକ ବଡ଼ ବଡ଼ ନେତା ଦଳ ଛାଡ଼ି ଯାଉଛନ୍ତି। ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା, କିନ୍ତୁ ଏବେ କ'ଣ ପୁଣି ଥରେ ଦଳକୁ ଏକଜୁଟ କରିପାରିବେ? ନବୀନ ପଟ୍ଟନାୟକ ରାଜନୈତିକ କ୍ୟାରିୟର ଭାରତୀୟ ଇତିହାସର ଏକ ସ୍ୱତନ୍ତ୍ର ଅଧ୍ୟାୟ। ହୁଏତ ସେ ଏବେ କ୍ଷମତାରେ ନାହାନ୍ତି, କିନ୍ତୁ ଓଡ଼ିଶା ରାଜନୀତିରେ ତାଙ୍କର ପ୍ରଭାବ କେହି ନେଇପାରିବ ନାହିଁ। ଆପଣଙ୍କୁ କ'ଣ ଲାଗୁଛି? ବିଜେଡି କ'ଣ ପୁଣି ଥରେ ଫେରିବ? କମେଣ୍ଟରେ ଜଣାନ୍ତୁ।